ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ ଭଲ ମଣିଷ ଥିଲେ ଆଉ ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ଥରେ ସେ ବ୍ରାହ୍ମଣ ଜଣକ ତୀର୍ଥ କରିବା ପାଇଁ ବାହାରିଲେ। ସେ ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲା ଗୋଟିଏ ବାଘ ଘାସ ଖାଉଛି। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସିଏ ସବୁବେଳେ ଜୀବଜନ୍ତୁକୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ପାଟିରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟି ସୂର୍ଯ୍ୟ କିରଣରୁ ପଡ଼ୁଥିବାରୁ ବେଶ ଝଲମଲ ଦେଖାଯାଉଛି। ବାଘ ପାଟିରେ ସୁବର୍ଣ୍ଣ କଙ୍କଣଟି ଦେଖି ବ୍ରାହ୍ମଣଙ୍କ ମନରେ ଲୋଭ ଜାତ ହେବା ସ୍ୱାଭାବିକ କଥା। କିନ୍ତୁ ବାଘ ପାଖରେ ଯାଇ ବ୍ରାହ୍ମଣ କଙ୍କଣଟିକୁ ଆଣିବ କିପରି? ବ୍ରାହ୍ମଣ ମନେ ମନେ ଏ କଥାକୁ ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣକୁ କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଉଥିବୁ। ତାପରେ ମୋ ପାଟିରେ ସୁବର୍ଣ୍ଣ କଙ୍କଣ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତତେ ଏହି କଙ୍କଣଟିକୁ ଦେବାକୁ ଚାହୁଁଛି। ମୋ ପାଖରେ ଏହି ଜିନିଷଟି ରହି କ'ଣ ଲାଭ? ବରଂ ଜଣେ ମନୁଷ୍ୟକୁ ଏହା ଦାନ କଲେ ଜିନିଷଟି ତା'ର କାମରେ ଆସିବ। ତୁ ମୋଠାରୁ ଏହି କଙ୍କଣଟିକୁ ଗ୍ରହଣ କରେ। ମୋତେ ଏକ ହିଂସ୍ର ଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟ କରିଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ବନ୍ୟ ଜନ୍ତୁ ଓ ମନୁଷ୍ୟମାନଙ୍କୁ ମାରି ଖାଇଛି। ସେହି ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟା ପତ୍ନୀ ଏବଂ ପୁତ୍ରକୁ ହରାଇଥିଲି। ଦିନେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବା ପାଇଁ ବାରଣ କରିଥିଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ମୁଁ ପ୍ରତିଦିନ ଏହି ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଇଥିପାଇଁ ମୋର ଦାନ୍ତ ଏବଂ ପଞ୍ଝାଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ସାରିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ। ଦୟାକରି ମୋତେ ତୁ ବିଶ୍ୱାସ କର। ମୋଠାରୁ ଏହି ସୁବର୍ଣ୍ଣ କଙ୍କଣଟିକୁ ନେଇ ତୁ ତୋ ପତ୍ନୀକୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମିବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନ ମାୟା ଛାଡ଼ିପାରିବୁ ନାହିଁ। ଜୀବନ କ୍ଷଣସ୍ଥାୟୀ, ତଥାପି ମଧ୍ୟ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ ଏବଂ ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତିର, ସେମାନଙ୍କୁ ଦାନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତୋତେ ଦେଲେ ଭଗବାନ ଅଧିକା ଖୁସି ହେବେ। ଏହା କହି ବାଘଟି ସୁବର୍ଣ୍ଣ କଙ୍କଣଟିକୁ ବ୍ରାହ୍ମଣକୁ ଦେଇ ସେଇଠୁ ଚାଲିଗଲା।